ଆଜି ଘରେ ଆମ ଦୁଇ ଜଣଙ୍କୁ ନ ନେଇ ଚାଲି ଯାଇଥିଲେ ବୁଲିବା ପାଇଁ, ଆଉ ସେମାନେ ଯାଇଥିଲେ ମା ନାଇକାଣୀ ମନ୍ଦିର। ଆଉ ସମସ୍ତେ ବାହାରିକି ଚାଲି ଯାଇଥିଲେ, ଖାଲି ଆମ ଦୁଇ ଜଣଙ୍କୁ ଛାଡ଼ିକି। ଆଉ ମନ୍ଦିରଟା ବି ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ଆଉ ସେମାନେ ଯାଇକି ପ୍ରଥମ ପୂଜା ଦେଇ ଦେଇଥିଲେ। ଆଜି ହଠାତ୍ ସେଠାକୁ ଯିବାର କାରଣ, ମୋ ଆଈ ପିଲାମାନଙ୍କ ପାଇଁ ମାନସିକ କରିଥିଲେ, ତେଣୁ ସେ କ୍ଷୀରି ଭୋଗ ନେଇ ଯାଇଥିଲେ। ଏହି ମନ୍ଦିରରେ ମା ନାଇକାଣୀଙ୍କୁ ଛାଡ଼ିକି ଆହୁରି ପାଞ୍ଚ ଜଣ ଦେବାଦେବୀ ବାସ କରୁଛନ୍ତି: ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ହନୁମାନ, ରାଧାକୃଷ୍ଣ ଏବଂ ଗଣେଶ। ତାପରେ ମୋ ମାଉସୀ ବି ସେଠାରେ ଯାଇ ପହଞ୍ଚିଗଲେ। ଆଉ ଏମାନେ କ୍ଷୀରି ହେବା ମଧ୍ୟରେ ବହୁତ ମଜାମସ୍ତି ବି କରିଛନ୍ତି। ଖାଲି ଆମମାନଙ୍କୁ ନ ନେଇକି ମଜାମସ୍ତି କରିଦେଇଛନ୍ତି। ଆଉ ଗେଲିକୁ ତା'ର ଗୋଟିଏ ପୂର୍ବଜନ୍ମର ଭଉଣୀ ବି ମିଳିଯାଇଥିଲା। ଏବେ କ୍ଷୀରି ଆମର ପ୍ରସ୍ତୁତ ପୁରା ହେଇଗଲାଣି, ନେଇ ଆସିଲେ। ଆଉ ଏଇ ମନ୍ଦିର ଫୁଲବଣୀ ଗ୍ରାମରେ ଅବସ୍ଥିତ। ଯଦି ଆପଣମାନେ ଚାହୁଁଛନ୍ତି, ଏଠାକୁ ଆସି ନିହାତି ଥରେ ବୁଲିଯାଆନ୍ତୁ। ତାପରେ ଆମ କ୍ଷୀରି ଭୋଗ ପୂଜା କରି ସେମାନେ ଘରକୁ ଫେରି ଆସିଲେ। ମୋ ମାଉସୀ ଯେହେତୁ ସ୍କୁଟିରେ ଯାଇଥିଲେ, ମାଉସୀ ସ୍କୁଟିରେ ଆସିଲେ ଆଉ ସେମାନେ ଟୋଟୋରେ। ଓକେ, ଟାଟା, ରହୁଛି।